ଭବିଷ୍ୟତରେ ସେ କ'ଣ କରିବ ମାନେ ମୁଁ ଏଇ ମୁହୂର୍ତ୍ତ ଗଲେ ଆର ମୁହୂର୍ତ୍ତକୁ ମୁଁ କ'ଣ କରିବି ଏଇଟା ହେଉଛି ସମୟ। ରାଇଟ୍। ସମୟକୁ 3 ଭାଗ କରିଦେଇଛି ଆମର ଯେଉଁ ସାଧୁ ସନ୍ଥ ଅନ୍ୟାନ୍ୟ ସବୁ କଥା ବେଦ ପୁରାଣ ପାଖରୁ ଆରମ୍ଭ କରି ସବୁଥିରେ ଏଇ କଥା, କିନ୍ତୁ ମୁଖ୍ୟତଃ ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚରକୁ ନେଇ ଆମେ ବଞ୍ଚୁଛୁ। ଏତେ ସୁନ୍ଦର ଟପିକଟେ ସେ କହିଲେ, ସେ ବି ଘଣ୍ଟେ ମୋତେ ଭାରି ଭଲ ଲାଗିଥିଲା। ଯାହା ହଉ ଆମ ସମାଜରେ ଆମ ଓଡ଼ିଶାରେ ଏମିତି ଓଡ଼ିଆ ବକ୍ତା ସବୁ ଏମିତି ଅଛନ୍ତି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ବକ୍ତା ଅଛି। ମୁଁ ତ କୌଣସି ଫଙ୍କସନକୁ ପ୍ରାୟ ଯାଇପାରେ ନା, ଯାଇଛି କେତେଟା ଫଙ୍କସନକୁ। ଯାହା ହଉ ସେଇଟା ଗୋଟେ ଆପଣ ଲାଇଫରେ ନିଶ୍ଚିତ ଭାବରେ ଏଇଟା ଥିଲା, ମାଆଙ୍କର ଗୋଟେ କରୁଣା ଥିଲା ବୋଧେ, ଆଶୀର୍ବାଦ। ଆଉ ଅଚାନକ ବିଡ଼ି ହେଇଗଲେ ପୁଣି ଏକଦମ ଆଉ କୁଆଡ଼େ ପୁଣି ଅନେକ ଇଆଡ଼େ ସିଆଡ଼େ ଦେଖିନାହାନ୍ତି, ସେଇ ରାସ୍ତା ପୁରା ନା ଚାଲିଛି। ମୁଁ ତ କଥା ହେଉଛି ମୋର କ'ଣ, ମୁଁ ସବୁ ଠାକୁରଙ୍କୁ ବିଶ୍ୱାସ କରୁଛି, ସବୁ ଦେବତାଙ୍କୁ ବିଶ୍ୱାସ କରୁଛି। ମୁଁ ଗୋଟେ ଜାଗାରେ ଜାଣିବା ପାଇଁ ପାଇଲି ମୁଁ ଯେ ଆମେ ଯଦି ବିଶ୍ୱାସ ରଖିବା ତାହେଲେ ମାଆଙ୍କ ମଧ୍ୟରେ ସମସ୍ତେ ଅଛନ୍ତି। ସମସ୍ତେ ଅଛନ୍ତି ଏକ୍ଜାକ୍ଟଲି। ତେଣୁ ଯେକୌଣସି ଦେବତାକୁ ଆମେ ଭଲ ପାଇଲେ ତାଙ୍କ ମଧ୍ୟରେ ମଧ୍ୟ ମା ଶ୍ରୀ ବିଲକୁଲ ଏ ଆତ୍ମବିଶ୍ୱାସ ଉପରେ ନିର୍ଭର କରୁଛି। ନିର୍ଭର। ବହୁତ ବଢ଼ିଆ। ଯାହା ହଉ ଆପଣଙ୍କର ମୋ ସହିତ ଆଗରୁ 3ଟା ପାର୍ଟ ଆପଣଙ୍କ ରେକର୍ଡ଼ିଂ ହେଇଥିଲା, ଆଜି ହେଇଗଲା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଆହୁରି 4ଟା ଭିଡ଼ିଓ ଆଜି ବନା ହେଇଗଲା। ଟୋଟାଲ ଆପଣଙ୍କର 4ଟା ଆଜି ବନେଇଲେଣି, 4ଟା ଏଇନା ଚାଲିଛି, 4ଟା ଭିଡ଼ିଓ ଏବେ ସମାପ୍ତ କରାହେଉଛି। ଟୋଟାଲ ଆପଣଙ୍କର 7ଟା ଭିଡ଼ିଓ ରହିଲା। ବହୁତ ବଢ଼ିଆ। ବନ୍ଦ କରୁଛି।